ତପୋବନରେ ଅଛେ। ବର୍ତ୍ତମାନ ଆମେ ପୁରା ଉପରକୁ ପଳେଇ ଆସିଛୁ ବାଇକରେ। ମୋ ସାଙ୍ଗରେ ଆସିଛନ୍ତି ପାଣବନ୍ଧୁ। ଟିକେ ଫେସ୍ଟା ଦେଖେଇ ଦିଅନ୍ତୁ। ଇଧର ଆମର ପ୍ରାଣବନ୍ଧୁ, ସେପଟେ ଆମର ଅନିରୁଦ୍ଧ, ମିଷ୍ଟର କାହ୍ନା। ସେ ବ୍ୟସ୍ତ ଅଛନ୍ତି ଆମର ସୁଟିଂରେ, ତାଙ୍କୁ ଡିଷ୍ଟର୍ବ କରିବାନି। ନିଜ ସ୍ୱାର୍ଥ ରଖି ଆଗରେ ଗୋଟେ ପଛରେ ଗୋଟେ କହୁଥିବା ବ୍ୟକ୍ତି, ସେମାନେ କରୋନା ଠାରୁ ବି ବଡ଼ ଭୟଙ୍କର ଅଟେ। ତାଙ୍କମାନଙ୍କଠୁ ଦୂରେଇ ରଖିବେ। ଜୀବନରେ କେହି ବି ନିଜର ହୋଇନଥାନ୍ତି ସାଙ୍ଗମାନେ। ଯିଏ ନିଜର ଅଛି, ତାକୁ ସବୁବେଳେ ନିଜର ରଖିବାକୁ ଚେଷ୍ଟା କର, କାହିଁକି ନା ଥରେ ନିଜର ଲୋକଙ୍କୁ ହରାଇଲେ ଆଉ ମିଳିବା ବହୁତ କଷ୍ଟ। ବିଶ୍ୱାସ ଭାଙ୍ଗିଥିବା ଲୋକକୁ ବି ଥରେ thank you କହିଦେଇ ଯାଅ ସାଙ୍ଗମାନେ, କାରଣ ସେ ବି ତୁମକୁ ଶିଖେଇଛି, ବିଶ୍ୱାସ କରିବା ପୂର୍ବରୁ 100 ଥର ଭାବିଚିନ୍ତି ବିଶ୍ୱାସ କର।